ସାଇବର ଯାଜପୁର ଜିଲ୍ଲାର କାଳିଆପାଣି ଥାନା ଅନ୍ତର୍ଗତ ବିର୍ସାନଗର ବସ୍ତିର ଅଭିନାଶ ମହାନ୍ତି ମେ ମାସ ଦଶ ତାରିଖରେ ସାଇବର ଠକେଇରେ ଏକ ଲକ୍ଷ ତେପନ ହଜାର ଟଙ୍କାର ଶିକାର ହୋଇଥିଲେ ଏ ସମ୍ପର୍କରେ କାଳିଆପାଣି ଥାନାରେ ଅଭିଯୋଗ କରିବା ସହ କଟକ ସାଇବର ଥାନାରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଦେଇଥିଲେ କାଳିଆପାଣି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚାଲୁ ରଖିଥିଲେ ସାଇବର ଥାନା ପକ୍ଷରୁ ତଦନ୍ତ କରି ଜଣାପଡ଼ିଥିଲା ଯେ ଠକମାନେ ହେଲେ ମଧ୍ୟପ୍ରଦେଶର কুডলা থানার টিকমগড় গ্রামের এ সম্পর্কের কাণি পুলিশ কে যা পুলিশ পক্ষ স্বতন্ত্র টিম মধ্যপ্রদেশ গত করে পুলিশ সহায়তার টিকমগড় গ্রাম গিরফ করেছে গিরফ ব্যক্তি মানে হলে ঠাকুর দাস ও অভিষেক পক্ষিয়পাণী পুলিশ সমস্ত সাখ প্রমাণ তথ্য অনুসারে কেস নম্বর বাউন বাই বাইশে বিভিন্ন দফায় গিরফ করে সুকিন্দা বিচার বিভাগ কোর্টক পঠাইছে। জামিন না মঞ্জুরি হয়েছে ଠକ ଦୁଇ ଜଣ ଉଚ୍ଚଶିକ୍ଷିତ ବୋଲି ଜଣାପଡ଼ିଛି ଦୀର୍ଘ ଅଢ଼େଇ ମାସ ପରେ କାଳିଆ ପାଣି ପୋଲିସକୁ ସଫଳତା ମିଳିଛି ବୋଲି ସମଗ୍ର ସୁକିନ୍ଦା ଅଞ୍ଚଳରେ ଚର୍ଚ୍ଚା ଚାଲିଛି ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ ଏମ୍ବିଟିଭି